ଛବି ପାଇଁ ଖୋଲା ଚିଠି ପୁସ୍ତକର କବିତା ସାନ୍ନିଧ୍ୟର ସୀମା, କବି ନୃସିଂହ ବେହେରା, ଉପସ୍ଥାପିକା ଆଦ୍ୟାସ ଅଭିଲିପ୍ସା। ସାନ୍ନିଧ୍ୟର ସୀମା। ଅଜବ ଆଗାମୀ କେବେ ଯିବାକୁ ଦେବନି, ଯାଇଥିବା ସମୟର ସାଜସଜ୍ଜାରେ ନିମଜ୍ଜିତ ମନଟାକୁ ଶୂନ୍ୟଗାମୀ କରି। ସେହି ନିଶୁନ ଶାଖାରେ ତୁମ କଥାର କଳକଳ ନଈକୂଳେ, କଳ୍ପନାର କଳ୍ପଦ୍ରୁମ ତଳେ ସୁଦୂରା ଜ୍ୟୋତ୍ସ୍ନାର ବାସ୍ନା ଉଦୁରା ବୈରାଗ୍ୟରେ ଆସବାବ କରି। ଅବଶ ମହାଶୂନ୍ୟ ମୋର ଅବକ୍ଷିପ୍ତ ଆଲୋକ ଟିକି ଟିକି ହୋଇ ତରାଜୁର ଆଉ ପାଖେ ତାରା ହୋଇଯାଏ, ତହିଁରେ କଳ୍ପନାର ରେଳଗାଡ଼ି ମାଡ଼ି ଚାଲେ। ଚଳନ୍ତି ଦୃଶ୍ୟର ନୂଆ ନୂଆ ଚମକ ଦେଖାଇ ଯହିଁରେ ତୁମ ହସ ହସ ଜୁଇ ଫୁଲ। ଅସୁମାରୀ ବାସ୍ନା ଲେସି ଲିପ୍ସାକୁ ଶତାୟୁ କରି ନିମିଷକେ ଶ୍ୱାସବାୟୁ ହୁଏ। ପ୍ରତି ପଲକରେ ତୁମ ପ୍ରୀତି ପୁଲକରେ ଲେଉଟିଆ କିଆରି ଲେଉଟି ଆସି ଲଟକିଯାଏ। ନିଚ୍ଛକ ସରଳ ରାସ୍ତାରେ ମୋ ମାନସ ଚହଟାଏ। ପରେ ପରେ ଏ ମନକୁ ଚରମ ଅବଶ ବିବଶ କରାଏ। ବାସ୍ତବତା ଦୂରେ ଦେଖି ଦେଖି, ଲେଖି ଲେଖି ତୁମ ସ୍ମୃତି ଛବି ଲିପି କଳ୍ପନାର ପ୍ରଶସ୍ତ ପତରେ। ସାନ୍ନିଧ୍ୟର ସୀମା 2, କବି ନୃସିଂହ ବେହେରା। ସମୟର ରେଳଗାଡ଼ି ଗଡ଼ି ଗଡ଼ି ଖୁବ୍ ବେଗରେ ମାଡ଼ି ଚାଲିଲା କି ଅଟକି ଗଲା ଜାଣିପାରିଲିନି। ତୁମ ପାଶେ ଲଟକିଥିବା ଏଇ ମୋର ଶେଫାଳି ସ୍ନାତ ମନ ନୂଆ ଏକ ମହିମାରେ ମହନୀୟ ହୋଇ ତୁମ ସାନ୍ନିଧ୍ୟର ମହକ କୁହୁକ ତଥା ଚମକର ଲହରୀରେ ଭିଜି ଭିଜି ହଜିଗଲି ନିଃଶୁଳ୍କ ନୀଳରେ, ପଲ ପଲ ପୁଲକରେ ପରିଶ୍ରାନ୍ତ ହୋଇ। ସାମୟିକ ମିଶାଣରେ ସୀମା ଶେଷେ ଫେଡ଼ାଣର ଫର୍ଦ୍ଦ ବଢ଼ିଗଲା, କାଢ଼ିନେଲା ମୋ ସତ୍ତାକୁ ବେଶ କିଛି ବଦଳେଇ, ଭାରି ଭାରି ଭୂତତ୍ଵକୁ ଫିକା ଫାଙ୍କା କରି। ତୁମର ସେ ସସ୍ନେହ ସ୍ୱଭାବ ପ୍ରବାହରେ ମୋ ଚେତନା ଚଲାବୁଲା କଲା, ସରଳତାକୁ ତରଳ କିମ୍ବା ବିରଳ ଜାଣିବା ପାଇଁ ବଳ ନ କଷି ଝୁରିବାକୁ ସରେଇ ନପାରି। Don't forget to our channel Srujanika Odia Literature. Please like, share, subscribe. Till then, tata, bye bye, see you.